ମଣ୍ଡା ହଉ କି କାକରା ହଉ, ଚିତୋ ହଉ ଅବା ଚକୁଳି ହଉ, ଯେକୌଣସି ପିଠା ତିଆରି କଲାବେଳେ ଆମକୁ ଆବଶ୍ୟକ ପଡ଼ିଥାଏ ପୁର। ଆଜି ଆମେ ମୁଗ ଡାଲିରେ ଏକଦମ ସ୍ୱାଦିଷ୍ଟ ପୁର ବନେଇବା। ଏହି ପୁର ଖାଇବା ପାଇଁ ବହୁତ ଟେଷ୍ଟି, ଏକଦମ ଛେନା ପୁର ପରିକା ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିନେବେ, ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ ଏବଂ ମୋ ଚ୍ୟାନେଲ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ଚାଲନ୍ତୁ ନା ଷ୍ଟାର୍ଟ କରିବା। ମୁଗ ପୁର ତିଆରି କରିବା ପାଇଁ ଆମେ ନେଇଛେ କଞ୍ଚା ମୁଗ ଡାଲି ଗୋଟିଏ କପ୍, ତାକୁ ଭଲ ଭାବରେ ଧୋଇ ନେବା ଆଉ 3-4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେବା। ବତୁରି ଗଲା ପରେ ମୁଗ ଡାଲିକୁ ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା ଖଦଡ଼ କରିକି। ବର୍ତ୍ତମାନ ଏଠି ମୁଁ ଦେଖନ୍ତୁ ଗ୍ରାଇଣ୍ଡ କରିସାରିଛି। ବର୍ତ୍ତମାନ ଏଥିରେ ଆମେ ଟିକିଏ ଲୁଣ ପକାଇବା, ବହୁତ ଅଳ୍ପ, ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ମୁଗର ବ୍ୟାଟର ରେଡ଼ି ହୋଇଗଲା। ୟାକୁ ଆମେ ପ୍ରଥମେ ସିଝେଇବା ଆଉ ସିଝେଇ ସାରିଲା ପରେ ପୁର ବନେଇବା। ସେଥିପାଇଁ ଏ ସିଝେଇବା ପାଇଁ ଆମେ ଗୋଟେ ଇଟିଲି ଛାଞ୍ଚ ନେଲେ, ଯେଉଁଥିରେ କି ବହୁତ ସହଜ ଭାବରେ ସିଝି ଯାଇଥାଏ। ତ ଏଠି ମୁଁ ଟିକିଏ ତେଲ ଦେଇକି ୟାକୁ ଗ୍ରୀସ୍ କରିନେଉଛି ଆଉ ଇଟିଲିର ଯେଉଁ ଛାଞ୍ଚରେ ପାଣି ଦେଇକି ତାକୁ ମୁଁ ଗରମ କରିନେଇଛି। ବର୍ତ୍ତମାନ ଏଥିରେ ଆମେ ଆମର ମୁଗର ବ୍ୟାଟରକୁ ନେଉଛେ, ଯେମିତି ଆମେ ଇଟିଲି କରୁଛେ ସେମିତି ୟାକୁ ଆମେ ସିଝେଇବା। ହାଇ ମିଡ଼ିୟମ ଫ୍ଲେମ୍ରେ 10 ମିନିଟ୍ ଧରିକି ସିଝି ସାରିଲା ପରେ ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଚେକ୍ କରିବା ପାଇଁ ଗୋଟେ ଛୁରୀ ନେଇକି କିମ୍ବା ଗୋଟେ ଟୁଥପିକ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ ଏପରିକା। ଦେଖନ୍ତୁ କିଛି ଲାଗୁନି, 10 ମିନିଟ୍ରେ ଆମର ଇଟିଲି ସିଝି ଯାଇଥାଏ। ତ ଏଠି ମୁଁ ଟିକିଏ ପାଣି ନେଇକି ଗୋଟେ ଚାମଚରେ ତାକୁ ମୁଁ ଏମିତି ବାହାର କରୁଛି, ବହୁତ ଗରମ ଅଛି। ଏହିପରିକା ଆମେ ସବୁ ଇଡ଼ଲିକୁ ବାହାର କରିନେବା। ଇଟିଲି ଛାଞ୍ଚରେ ଲାଗିଥିବା ମୁଗକୁ ମଧ୍ୟ ଆମେ ଏମିତି ବାହାର କରିନେବା। ଏପରିକା ଆମେ ସବୁ ଇଟିଲିକୁ ବାହାର କରିନେଲେଣି, ମୁଗର ଇଟିଲି ଆମର ରେଡ଼ି ଅଛି। ବର୍ତ୍ତମାନ ୟାକୁ ଟିକିଏ ଥଣ୍ଡା ହେବା ପାଇଁ ଦେବା। ଟିକିଏ ଥଣ୍ଡା ହୋଇଗଲା ପରେ ଆମେ ତାକୁ ହାତରେ ଏମିତି ମକଚିକି ତାକୁ ଆମେ ଗୁଣ୍ଡ କରିନେବା। ଧ୍ୟାନ ରଖିବେ ଇଟିଲି ଯେତେବେଳେ ନଖ ଉଷୁମଥିବ ସେତେବେଳେ ଖଣ୍ଡ କରିନେଇଯିବା, ଆଉ ଯେତେବେଳେ ଧୀରେ ଧୀରେ ତାହା ଥଣ୍ଡା ହୋଇଯିବ ସେତିକି ଭଲରେ ତାହା ଗୁଣ୍ଡ ହେବ। ତ ତାକୁ ଆମେ ଧୀରେ ଧୀରେ ଥଣ୍ଡା କରିକି ଗୁଣ୍ଡ କରିନେବା, ବେଶୀ ସମୟ ଲାଗିବନି, 5-6 ମିନିଟ୍ ଭିତରେ ତାହା ଗୁଣ୍ଡ ହୋଇଯିବ। ଏଇ ଦେଖନ୍ତୁ ମୁଁ ତାକୁ ଗୁଣ୍ଡ କରିନେଉଛି, ବହୁତ ଭଲ ଭାବରେ ଦେଖନ୍ତୁ ଗୁଣ୍ଡ ହୋଇଗଲାଣି, ଏଥିରେ କୌଣସି ପ୍ରକାର ଖଣ୍ଡ ଅଂଶ ନାହିଁ, ଏମିତି ହିଁ ଗୁଣ୍ଡ ରହିବା ଦରକାର। ତ ଏଇଟା ବର୍ତ୍ତମାନ ରେଡ଼ି ହୋଇଗଲା ପୁର ପାଇଁ। ପୁର ବନେଇବା ପାଇଁ ଆମେ ଗୋଟେ କଡ଼େଇ ଗରମ କଲେ, କଡ଼େଇ ଗରମ ହୋଇଗଲା ପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେବା, ଯାହାଦ୍ୱାରା କି ଚିନି କିମ୍ବା ଗୁଡ଼ ତଳେ ଲାଗି ରହିବନି, ସେଥିପାଇଁ ଅଳ୍ପ କିଛି ପାଣି ଦିଅନ୍ତୁ। ଏବେ ଆମେ ସେଥିରେ ଚିନି ପକାଇବା, ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ, ଆପଣ ଟେଷ୍ଟ ଅନୁସାରେ ଚିନି ନିଅନ୍ତୁ। ମୁଁ ଏଇ ଜାଗାରେ 1.5 କପ୍ ମାନେ 1.5 ଗିନା ମୁଁ ନେଲି ଚିନି, ଆଉ ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଚିନି ମେଲ୍ଟ ହେବା ଷ୍ଟାର୍ଟ ହୋଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସିଝା ମୁଗର ପୁରକୁ ଏଥିରେ ପକାଇ ନେଉଛେ। ପକାଇ ସାରିଲେ ବର୍ତ୍ତମାନ ଏଥିରେ ଆମେ ନଡ଼ିଆକୁ ପକାଇ ନେବା। ନଡ଼ିଆ ଆପଣ କୋରିକି ପକାଇ ପାରିବେ, ନହେଲେ ଖଣ୍ଡ କରିକି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ମୁଁ ନଡ଼ିଆକୁ ଏକଦମ ଛୋଟ ଛୋଟ ଆକାରରେ କାଟିଦେଇଛି, ଏଇଟା ଏକଦମ କଅଁଳ ନଡ଼ିଆଟା, ସେଥିପାଇଁ ମୁଁ ଖଣ୍ଡ କରିନେଇଛି। ଆପଣ ଚାହିଁଲେ କୋରିକି ମଧ୍ୟ ପକାଇ ପାରିବେ, ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି ଚାହିଁବେ ନଡ଼ିଆ ପକାଇ ପାରିବେ, କମ୍ ବେଶୀ କରିପାରିବେ। ଭଲ ଭାବରେ ତାକୁ ଆମେ ଗୋଳେଇ ନେବା ଆଉ ତାକୁ ଭଲ ଭାବରେ ଭାଜିବା, ଗ୍ୟାସ୍କୁ ହାଇ ମିଡ଼ିୟମ୍ରେ ରଖିବା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ କରିଦେଇଛେ, ମିଡ଼ିୟମ୍ ଆଞ୍ଚରେ ୟାକୁ ଆମେ ଭାଜିବା। ବେଶୀ ସମୟ ଦରକାର ନାହିଁ, ମାତ୍ର 5-7 ମିନିଟ୍ରେ ଆମର ପୁର ରେଡ଼ି ହୋଇଥାଏ। ଏ ଦେଖନ୍ତୁ କେତେ ବଢ଼ିଆ ଭାବରେ ତାହା ବନିଗଲାଣି, ପୁର ଅଲମୋଷ୍ଟ ରେଡ଼ି ହୋଇଗଲାଣି। ଏଥିରେ ଆଉ ଟିକିଏ ଫ୍ଲେଭର ଦେବା ପାଇଁ ଆଉ ଟେଷ୍ଟ ଦେବା ପାଇଁ ଏଥିରେ ଆମେ ଗୁଜୁରାତି ଏବଂ ଗୋଲମରିଚ ପକାଇବା। ବର୍ତ୍ତମାନ ଏଇଟା ହୋଇଗଲାଣି, ବର୍ତ୍ତମାନ ଆମେ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ପକାଇ ନେବା। ଏଠି ମୁଁ ଅଳ୍ପ କିଛି ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ରଖିଛି, ତାକୁ ମୁଁ ଏଠି ପକାଇ ନେଲି, ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍କୁ ସିମ୍ରେ କରିଦେଇଛି, ଦେଖନ୍ତୁ ସ୍ଲୋ ଆଞ୍ଚରେ ତାକୁ ଆମେ ଟିକିଏ ସମୟ ପାଇଁ
ଭାଜି ନେବା, ଯେମିତିକି ଏଥିରେ ସବୁଆଡ଼େ ଯାକ ଫ୍ଲେଭର ରହିଯିବ, ବହୁତ ଭଲ ଭାବରେ ତାହା ମିଶିଯିବ। ଦେଖନ୍ତୁ ଆମର ପୁର ବର୍ତ୍ତମାନ ବନିଗଲା, ମୁଗ ପୁର ବହୁତ ହି ଟେଷ୍ଟି। ୟାକୁ ଆପଣ ଏମିତି ବି ଖାଇପାରିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏ ପୁର ବର୍ତ୍ତମାନ ରେଡ଼ି ହୋଇଗଲା। ୟାକୁ ଆପଣ ଯେକୌଣସି ପିଠାରେ ପୁର ହିସାବରେ ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ମୁଗ ପୁର, ଆଉ ଏହାର ଟେଷ୍ଟ ଏକଦମ ଛେନାପୁର ପରିକା ଲାଗିଥାଏ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଦେଖିଲେ ନା କେତେ ସହଜ ଭାବରେ ଆମେ କେତେ ଟେଷ୍ଟି ମୁଗ ପୁରକୁ ବନେଇଲେ। ଆପଣମାନେ ମଧ୍ୟ ଘରେ ଏହାକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଏହାକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।